ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆଗକୁ ଅଛି ଭାତୃଦ୍ୱିତୀୟା ବା ଦୀପାବଳିର ଦ୍ୱିତୀୟ ଦିନ ଭାତୃଦ୍ୱିତୀୟା ଆମେ ମାନିଥାଉ। ତ ସେ ପାଇଁ ନେଇକି ଆସିଛି ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତେବେ ଭଲ ଲାଗେ ଯଦି ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଯମଦ୍ୱିତୀୟା ବା ଭାତୃଦ୍ୱିତୀୟା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟାରେ ମନାଯାଇଥାଏ ଓ ଏହାକୁ ଭାତୃଦ୍ୱିତୀୟା ବୋଲି ମଧ୍ୟ କୁହାଯାଇଥାଏ। ତେବେ ଦୀପାବଳିର ଦ୍ୱିତୀୟ ଦିନ ଏହା ମନାଯାଇଥାଏ। ଏହି ଦିନ ମୃତ୍ୟୁ ଦେବତା ଯମରାଜାଙ୍କର ପୂଜା କରାଯାଇଥାଏ। ଏହି ଦିନ ଭଉଣୀମାନେ ଭାଇମାନଙ୍କୁ ତାଙ୍କ ଘରକୁ ଡାକିଥାନ୍ତି ଆଉ ତାଙ୍କୁ ତିଳକ ଲଗାଇଥାନ୍ତି। ଆମ ଓଡ଼ିଶାରେ ଭାରତରେ ଘିଅ ମଧ୍ୟ, ଭାତରେ ଘିଅ ମଧ୍ୟ ଦେଇଥାନ୍ତି। କିଛି କିଛି ଜାଗାରେ ଏହାର ମାନ୍ୟତା ଅଛି। ତେବେ ଯେଉଁ ଭାଇ ଯମୁନାରେ ଗାଧୋଇ ଭଉଣୀର ଆତିଥ୍ୟ ଗ୍ରହଣ କରିଥାଏ, ତାଙ୍କ ଉପରେ ଯମରାଜା ପ୍ରସନ୍ନ ହୋଇଥାନ୍ତି ଓ ତାଙ୍କୁ ଆକସ୍ମିକ ମୃତ୍ୟୁର ଭୟ ରହେନି। ତେବେ ଇଏ ପର୍ବ ମଧ୍ୟ ଭାଇ ପ୍ରତି ଭଉଣୀର ସ୍ନେହକୁ ଦର୍ଶାଯାଇଥାଏ। ଏହି ଦିନ ଭଉଣୀମାନେ ଭାଇ ପାଇଁ ଉଜ୍ଜଳ ଭବିଷ୍ୟତ, ଭାଇଙ୍କର ଖୁସି କାମନା କରିଥାନ୍ତି ଓ ଆଶିଷ ମଧ୍ୟ ଦେଇଥାନ୍ତି। କଥା ଅଛି କି ଏହି ଦିନ ଯମରାଜା ତାଙ୍କ ଭଉଣୀଙ୍କୁ ଦର୍ଶନ ଦେଇଥାନ୍ତି ଓ ଆଶୀର୍ବାଦ ମଧ୍ୟ କରିଥାନ୍ତି କି ଏହି ଦିନ ଯେଉଁ ଭାଇ ଭଉଣୀ ଯମୁନାରେ ସ୍ନାନ କରିବେ, ତାଙ୍କୁ ମୋର ଭୟ ରହିବ ନାହିଁ। ସେଥିପାଇଁ ଯମୁନାରେ ଗାଧୋଇବାର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ତେବେ ଏହି ଦିନ ଭାଇ ଭଉଣୀର, ଭାଇ ପାଇଁ ଭଉଣୀ ଦୀର୍ଘ ଆୟୁଷ ଓ ସୁଖ ସମୃଦ୍ଧି କାମନା କରିଥାନ୍ତି। ଏହି ଦିନ ଭାଇ ଭଉଣୀଙ୍କୁ ଉପହାର ମଧ୍ୟ ଦେଇଥାନ୍ତି ଓ ଏହା ବଦଳରେ ଭାଇମାନେ ଭଉଣୀଙ୍କ ରକ୍ଷା କରିଥାନ୍ତି ଯେକୌଣସି ବିପତ୍ତି ସମୟରେ। ତେବେ ଦର୍ଶକ ବନ୍ଧୁ, ଭାତୃଦ୍ୱିତୀୟା କେମିତି ମାନିବେ? ତେବେ ଭାତୃଦ୍ୱିତୀୟା ଦିନ ସକାଳୁ ଗାଧୁଆ ପାଧୁଆ ସାରି ଭଲ ବସ୍ତ୍ର ପିନ୍ଧି ଥାଳିଟିଏ ସଜାଡ଼ନ୍ତୁ। ମୁଁ ଥାଳିରେ ସ୍ୱସ୍ତିକ ବନେଇଛି, ସିନ୍ଦୁର ଚନ୍ଦନ ଗୋଳେଇକି ନେଇଛି ଆଉ ହାଲକା ଘିଅ ଟିକେ ମିଶାଇ ଦେଇଛି। ଆଉ ମୁଁ ନେଇଛି ଦୀପଟିଏ, ହଳଦୀ, ମିଠା, ବାନ୍ଧିବା ପାଇଁ ହାତରେ ସୂତା, ନଡ଼ିଆ ଆଉ ଫୁଲ, ଅରୁଆ ଚାଉଳ ହଳଦୀ ମିଶାଇକି ଗୋଳେଇକି ରଖିଛି। ତେବେ ପ୍ରଥମେ ଯିଏ ଭାଇ, ତାଙ୍କୁ ନଡ଼ିଆଟିଏ ହାତରେ ଧରିବା ପାଇଁ ଦେବେ। ଏହା ଶୁଭ ଫଳ ଦେଇଥାଏ। ତାପରେ ତାଙ୍କୁ ସିନ୍ଦୁର ଚନ୍ଦନ ଲଗାଇବେ। ତ ମଝି ଆଙ୍ଗୁଳି ପରେ ଯେଉଁ ଆଙ୍ଗୁଳି, ସେଇଥିରେ ହିଁ ସିନ୍ଦୁର ଚନ୍ଦନ ଲଗାଇବେ। ଅକ୍ଷତ ବା ଚାଉଳ, ଅରୁଆ ଚାଉଳ ଲଗାଇବେ, ଫୁଲ ଦେବେ। ତାପରେ ସେ ଫୁଲ ଚାଉଳ ଦେଇଦେବେ ବାଁ ପଟେ, ଡାହାଣ ପଟେ, ଦୁଇ ପଟେ। ପ୍ରଥମେ ତାକୁ ନଡ଼ିଆ ଟିକେ ଧରେଇଦେବେ। ନଡ଼ିଆଟା ଶୁଭ ଫଳ ଦେଇଥାଏ। ସିନ୍ଦୁର ଚନ୍ଦନ ଲଗାଇ ସାରିଲା ପରେ ତାଙ୍କ ହାତରେ ଏମିତି ସୂତାଟିଏ ବାନ୍ଧନ୍ତୁ, ଯେଉଁଟା ଆମର ବନ୍ଧା ଯାଇଥାଏ। ଆକୁ ଯଦି ଅଭିମନ୍ତ୍ରିତ କରିପାରିବେ ତାହେଲେ ବହୁତ ଭଲ। ଭଉଣୀ ଯିଏ ବଡ଼ ହେଇଥିବେ, ଭାଇର ରକ୍ଷା ପାଇଁ ଆକୁ ଅଭିମନ୍ତ୍ରିତ କରିକି ମଧ୍ୟ ପିନ୍ଧେଇ ପାରିବେ। ହାତରେ ସୂତା ବାନ୍ଧି ସାରିଲା ପରେ ଭାଇର ଆଳତି କରିବେ 3ରୁ 7 ଥର। ତାପରେ ତାଙ୍କ ମୁହଁ ମିଠା କରିବେ। ଏଥିରେ ମୁଁ ମିଠା ନେଇଛି। ମିଠାରେ ତ ନିଶ୍ଚିତ ଘିଅ ଥାଏ। ଆପଣ ଯଦି ଚାହୁଁଥିବେ, ତାଙ୍କୁ ଭାଇର ଭାତରେ ଘିଅ ଦେବେ। ତ ଭାଇ ଭଉଣୀ ତାଙ୍କର ମୁହଁ ମିଠା କଲେ ପରସ୍ପରର। ତାପରେ ସେ ପୁଅ ଛୋଟ, ସେଥିପାଇଁ ସେ ଭଉଣୀକୁ ଜୁହାର କରୁଛି। ବାସ୍, ଆପଣ ମଧ୍ୟ ଘରେ ଏମିତି କରିପାରିବେ, ଯେଉଁଟାକି ଆମେ ଭାତୃଦ୍ୱିତୀୟା ବା ଭାଇଦୁଜ ବୋଲି ମାନିଥାଉ। ଏହା ଓଡ଼ିଶାରେ ମଧ୍ୟ ମନାଯାଇଥାଏ। ଦୀପାବଳିର ଦ୍ୱିତୀୟ ଦିନ ମନାଯାଇଥାଏ, କିନ୍ତୁ ଏଥର ଅଛି ସୋମବାର, ନଭେମ୍ବର 16, 16 ଦିନ ମନାଯିବ। ତ ଏବେ ଭାତୃଦ୍ୱିତୀୟା ମଧ୍ୟ ରକ୍ଷାବନ୍ଧନ ବା ରାକ୍ଷୀ ଭଳିଆ ପର୍ବଟିଏ, ଭାଇ ଭଉଣୀର ସ୍ନେହର ପ୍ରତୀକ ପର୍ବଟିଏ। ନିଶ୍ଚିତ ମାନନ୍ତୁ, ଖୁସି ରୁହନ୍ତୁ। ଯଦି କିଛି ଭୁଲ ତ୍ରୁଟି ରହିଯାଇଥାଏ, ତେବେ କ୍ଷମା କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନୂଆ। ନମସ୍କାର, ଜୟ ଜଗନ୍ନାଥ।